ମୋ ହିସାବରେ ଆଜି ପର୍ଯ୍ୟନ୍ତ ସରକାର ଜାଣିନଥିବେ ଗାଡ଼ି ଗୁଡ଼ାକ କିଏ ଚଲାଉଛି। ସରକାର ଭାବୁଥିବେ ଗାଡ଼ି ମାଲିକକୁ ଧରିଦେଲେ ଗାଡ଼ି ଚଲୁଛି, ଗାଡ଼ି ଚଲା, କିନ୍ତୁ ଡ୍ରାଇଭର ଗୋଟେ ସେଥିରେ ଲାଗୁଛି। ଆଉ ଡ୍ରାଇଭର କେଉଁ ପ୍ରକାର ପରିଶ୍ରମ କରୁଛି, କେଉଁ ପରିସ୍ଥିତିରେ ରହୁଛି, ସରକାର ଡ୍ରାଇଭର ଗୋଟେ ଜିନିଷ ଅଛି ବୋଲି ବି ଜାଣିନଥିଲେ, ଯେଉଁଟାକି ଆମେ ସେଇଟା ଜଣାଇବାକୁ ଚାହୁଁଛୁ ସରକାରଙ୍କୁ। ଏବଂ ଡ୍ରାଇଭର ମାନେ କେତେ ଅସୁବିଧାରେ ପଡ଼ୁଛି, ଆଉ ଡ୍ରାଇଭର ଭାଇମାନେ ଯେଉଁ ଆଗରୁ ଏକତା ନଥିଲେ, ଇଏ ହେଉଛି ବଡ଼ ସମସ୍ୟା ସବୁ। ଆପଣଙ୍କ ଜରିଆରେ ଆଜି ଆମେ ସରକାରଙ୍କ ପାଖରେ ରାଜ୍ୟବ୍ୟାପୀ ସଂଘର୍ଷ କରୁଥିବା ଡ୍ରାଇଭର ଓ ତାଙ୍କ ପରିବାରର ଜୀବନ ଓ ଜୀବିକାରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ ସମ୍ବନ୍ଧରେ ଆପଣଙ୍କ ଜରିଆରେ କିଛି ବାର୍ତ୍ତା ଦେବା ପାଇଁ ଚାହିଁବୁ। ମହାଶୟ, ଆମ୍ଭେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟବୃନ୍ଦ ଆପଣମାନଙ୍କୁ ନମସ୍କାର ଜ୍ଞାପନ କରିବା ସହିତ ନିମ୍ନ ବିଷୟରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ। ଏହି ପରିପ୍ରେକ୍ଷୀରେ ଆମ୍ଭେ ପୂର୍ବରୁ ଗତ 1 ସେପ୍ଟେମ୍ବର 2021 ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟିଏ ଦାୟୀପତ୍ର ଦିଆଯାଇଥିଲା, ପ୍ରତ୍ୟେକ ଜିଲ୍ଲାରେ ଦିଆଯାଇଥିଲା ଯେଉଁଟାକି, ଏବଂ କୌଣସି ଜିଲ୍ଲାପାଳଙ୍କ ଜରିଆରେ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିଆହୋଇଥିଲା, କୌଣସି କର୍ଣ୍ଣପାତ ସେଥିରେ ନ କରିବାରୁ ଆମେ ପୁଣି 29 ଅକ୍ଟୋବର ଏକ ବିଶାଳ ରାଲି ନେଇ ଆସିକି ମାନେ ଏକ ସ୍ମାରକ ପତ୍ର ସରକାରଙ୍କୁ ଦେଇଥିଲୁ, ଯାହାର କି 5ଟି ଦାବିକୁ ସରକାର ଗ୍ରହଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚସ୍ତରୀୟ ବୈଠକ ହେବ, ଉଚ୍ଚସ୍ତରୀୟ ବୈଠକରେ ଆପଣମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ରଖିଥିଲେ। କିନ୍ତୁ ତାପରେ ଡିସେମ୍ବର 4 ତାରିଖରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଲା, ଆମେ ଆଶାରେ ଥିଲୁ ଏବଂ ସରକାରଙ୍କ ପ୍ରତିଶ୍ରୁତିକୁ ଆଶା କରିଥିଲୁ, ଯେଉଁଟାକି ଯେ ଇଲେକ୍ସନ୍ ପୂର୍ବରୁ ଆମର ଯେଉଁ ଦାବିଗୁଡ଼ାକ ଥିଲା ସବୁ ପୂରଣ ହୋଇଯିବ ବୋଲିକି ସରକାରଙ୍କ ପ୍ରତିଶ୍ରୁତି ହିସାବରେ। କିନ୍ତୁ ଆଜି ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ସରକାର ତା'ର କୌଣସି ମାନେ ଡ୍ରାଇଭର ଭାଇମାନଙ୍କୁ କୌଣସି ନ୍ୟାୟ ଦେଲେନି, କିମ୍ବା ଆମର କୌଣସି କଥାକୁ ବିଚାର ଉପରକୁ ନେଲେନି। ତେଣୁକରି ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଆସନ୍ତା 12 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଗୋଟିଏ ଗୋଟିଏ ଦାୟୀପତ୍ର ଦିଆଯିବ, ଏବଂ ଜିଲ୍ଲାପାଳଙ୍କୁ ଯେଉଁ ଦାୟୀପତ୍ର ଦିଆଯିବ ତାକୁ 7 ଦିନର ସମୟ ଦିଆଯିବ। 7 ଦିନ ସମୟ ଭିତରେ ସରକାର ଆମର ଦାୟୀପତ୍ରର କୁ ଗ୍ରହଣ କରି ତା'ର ପାଇଁ ବିଚାର କରିବେ। ଯଦି 7 ଦିନ ମଧ୍ୟରେ ବିଚାର ନ କରନ୍ତି ତାହେଲେ ଆଗାମୀ 18 ତାରିଖ ଦିନ ଏପ୍ରିଲ 18 ତାରିଖ ଦିନ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରତ୍ୟେକ ଡ୍ରାଇଭର ଭାଇ ଭୁବନେଶ୍ୱରରେ ଆନ୍ଦୋଳନ କରିବା ପାଇଁ ସମସ୍ତେ ଭୁବନେଶ୍ୱରରେ ଢୁକିବେ। ସ୍ୱଚ୍ଛ ଭାରତ ମିଶନ କରିଦେଇଛନ୍ତି, ତାହେଲେ ଆମକୁ କାହିଁକି ମାନେ ଇଏରେ ରଖିଛନ୍ତି, ଯେଉଁଟାକି ଆମକୁ ରାସ୍ତା ଉପରେ ଯିବାକୁ ପଡ଼ୁଛି। ତ ସେମିତି ଆମେ 11ଟି ଦାବି ରଖିଥିଲୁ ସରକାରଙ୍କ ପାଖରେ। ତ 11 ଦଫାରୁ ସରକାର ପ୍ରଥମେ ତ 5 ଦଫା ମାନିଥିଲେ, ପର ମୁହୂର୍ତ୍ତରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ହେଲା 8 ଦଫା ଦାବିକୁ ଗ୍ରହଣ କରିଥିଲେ, 8 ଦଫା ନିହାତି ଡ୍ରାଇଭର ଭାଇମାନଙ୍କୁ ଆବଶ୍ୟକ ବୋଲି କହିଥିଲେ, କିନ୍ତୁ ଏ ଯାଏଁ କୌଣସି ବିଚାର କଲେ ନାହିଁ। କ'ଣ ଭାବୁଛନ୍ତି, କ'ଣ ପାଇଁ ବିଚାର କରନ୍ତି, କ'ଣ ମନକୁ ଆସୁଛି, କ'ଣ ଥାଇପାରେ କାରଣ? ସରକାର ମୋ ହିସାବରେ ଆଜି ପର୍ଯ୍ୟନ୍ତ ସରକାର ଜାଣିନଥିବେ ଗାଡ଼ି ଗୁଡ଼ାକ କିଏ ଚଲାଉଛି। ସରକାର ଭାବୁଥିବେ ଗାଡ଼ି ମାଲିକକୁ ଧରିଦେଲେ ଗାଡ଼ି ଚଲୁଛି, ଗାଡ଼ି ଚଲା, କିନ୍ତୁ ଡ୍ରାଇଭର ଗୋଟେ ସେଥିରେ ଲାଗୁଛି। ଆଉ ଡ୍ରାଇଭର କେଉଁ ପ୍ରକାର ପରିଶ୍ରମ କରୁଛି, କେଉଁ ପରିସ୍ଥିତିରେ ରହୁଛି, ସରକାର ଡ୍ରାଇଭର ଗୋଟେ ଜିନିଷ ଅଛି ବୋଲି ବି ଜାଣିନଥିଲେ, ଯେଉଁଟାକି ଆମେ ସେଇଟା ଜଣାଇବାକୁ ଚାହୁଁଛୁ ସରକାରଙ୍କୁ। ଏବଂ ଡ୍ରାଇଭର ମାନେ କେତେ ଅସୁବିଧାରେ ପଡ଼ୁଛି, ଆଉ ଡ୍ରାଇଭର ଭାଇମାନେ ଯେଉଁ ଆଗରୁ ଏକତା ନଥିଲେ, ଇଏ ହେଉଛି ବଡ଼ ସମସ୍ୟା ସବୁଠାରୁ। ସେଥିପାଇଁ ଆମକୁ ଦେଖୁନାହାନ୍ତି, ଆମକୁ ଯେଉଁଟାକି ପାଦ ତଳେ ମାଡ଼ିକି ରଖିଛନ୍ତି।